पितामह तुम पाद पद बरे बरे किती संतुष्ट होई मतर स्वामी देखा देली तोर पासे अनुराग ई विपद घटी अछि तोर ए संसार काही की करुण भावे स्मरिलु की आशा करिबी पूर्ण कह तेबे मते होइले संभव निश्चय करिबी से दापर
I'm sorry.
Yeah.
ତାହାଙ୍କ ହସ୍ତରେ ବୋଲେ ମୋର ସ୍ୱର୍ଗଗତି ସୁନିଶ୍ଚିତ।
ମୁଁ ଆପଣଙ୍କ ଆଜ୍ଞା ପାଳନ କରିଯାଉଛି, କିନ୍ତୁ ଜାଣିଥାନ୍ତି ପାଣି ସୁସ୍କଳରେ ଯେପରି ଲାଗ ବିଲ ଭରନ୍ତି, ତାପରେ କୁମ୍ଭୀର ମଗର ଇତ୍ୟାଦି ନାଶ ଯାଆନ୍ତି, ସେହିପରି ମୁଁ ଆଗ ମଲାପରେ କ୍ରମେ କ୍ରମେ ପୁତ୍ର ନାତି ଇତ୍ୟାଦି ସରପଞ୍ଚ ବରାଇ ଶେଷରେ ତୁମେ ନାଶ ଯିବ। ରାମର କୁଟୀର ନିକଟକୁ ଯିବୁ, ଟିକେ ଦେଖାଇ ଦେଖ। Thank you।
Thank you.
Bye.
ଲକ୍ଷ୍ମଣ ରେ ତୁ ଏଇଠାରେ ଦେବୀଙ୍କୁ ଜଗି ରହିଥା, ମୁଁ ଏଇକ୍ଷଣି ମୃଗ ମାରିବି। ଭତ୍ରିଦେବ ଏ ଅଧୀରର ଅପୂଜାକ ଶ୍ରବଣ କରନ୍ତୁ, ପରେ ମୃଗ ମାରି ଦେବୁ। ଭାଇ ହେ ନାମ Thank you।
Bye.
ଯଦି କିଛି ବିପଦ ହୁଏ ତେବେ ମୋତେ କଦାପି ଦୋଷ ଦେଲେ ଯାଇଦେବି, କଦାପି ଦୋଷ ଦେବେ ନାହିଁ। କିନ୍ତୁ ଦେବି ମୁଁ ଯିବା ପୂର୍ବରୁ ଶୀଘ୍ର ଆସି ମୋ ଘର ପରେ।
ମାୟୁରୀ ପଛାଣି କରୁଥିଲି, ମୋର ସ୍ୱାମୀ ଦେବର ଆସିଲେ ସେଠୁ ବାହାରି Thank you.
Thank you.
Thank you.
Yeah.
Ha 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 ha!